ନବରାତ୍ରିର ଅଷ୍ଟମ ଦିନ ମା ମହାଗୌରୀ। ମହା ହେଲା ଶ୍ରେଷ୍ଠ, ଗୌରୀ ହେଲା ଧଳା, ଉଜ୍ଜ୍ୱଳ, ଗୌରବର୍ଣ୍ଣ। କଠୋର ତପସ୍ୟା ଯୋଗୁଁ ମାଙ୍କ ଦେହ କଳା ହୋଇଯାଇଥିଲା। ଯେତେବେଳେ ସେ ସାଧନାରେ ସିଦ୍ଧି ଲାଭ କଲେ, ମହାଦେବ ପ୍ରସନ୍ନ ହେଲେ, ମା ଗଙ୍ଗାଜଳରେ ସ୍ନାନ କଲେ, ତାଙ୍କ କଳାବର୍ଣ୍ଣ ଅର୍ଥାତ୍ ମଳିନତା ଚାଲିଗଲା, ଉଜ୍ଜ୍ୱଳ ଶୁଭ୍ର ରଙ୍ଗରେ ଉଦ୍ଭାସିତ ହେଲେ ଗୌରୀ ମା। କାଳରାତ୍ରି ପରେ ଶୁଦ୍ଧ ପବିତ୍ର ଶାନ୍ତିର ସମାହାର ହେଲେ ଗୌରୀ ମା। ମନ, ଶରୀର, ଆତ୍ମାର ସବୁ ମଳିନତା ଦୂର ହୋଇ ଚନ୍ଦ୍ର ଭଳି ଉଜ୍ଜ୍ୱଳ, ଶଙ୍ଖ ଭଳି ଶୁଭ୍ର ଆଲୋକିତ ରୂପ ହେଲେ ସେ। ଚେତନା ଶକ୍ତିର ସମ୍ପୂର୍ଣ୍ଣ ବିକଶିତ ରୂପ। ସ୍ନିଗ୍ଧ, କୋମଳ, ଶୁଦ୍ଧ, ପୂତ, ପବିତ୍ର ସବୁକିଛି। ଅସୁରମାନଙ୍କ ନିଧନ ପରେ ସୃଷ୍ଟିରେ ବିରାଜମାନ କରୁଥିବା ଅପୂର୍ବ ଶାନ୍ତି ପବିତ୍ର ବାତାବରଣ ହେଲେ ମା ମହାଗୌରୀ। ଆଉ ସିଂହ ବାହନ ନାହିଁ, ନନ୍ଦୀ ଉପରେ ବସିଛନ୍ତି। ଶୁଭ୍ର ବସ୍ତ୍ର, ଶୁଭ୍ର ରଙ୍ଗ, ହସ୍ତରେ ତ୍ରିଶୂଳ ଡମ୍ବରୁ, ଆଉ ଦୁଇ ହାତ ଅଭୟ ମୁଦ୍ରା ଓ ବରଦା ମୁଦ୍ରା। ସ୍ମିତ ହସରେ ଭକ୍ତମାନଙ୍କୁ ସୁଖ, ଶାନ୍ତି, ମୁକ୍ତି ପ୍ରଦାନ କରୁଛନ୍ତି। ଚକ୍ରରେ ସହସ୍ରାଗାର ଚକ୍ରରେ ଅଧିଷ୍ଠିତା, ଗ୍ରହରେ ରାହୁ ଗ୍ରହ ସହ କନେକ୍ଟେଡ୍। ରାହୁ ହେଲା ଇଲ୍ୟୁଜନ୍, ମାୟା, ଆଉ ନିଜ ଆଲୋକରେ ସେସବୁକୁ ଦୂର କରନ୍ତି ମା ମହାଗୌରୀ। ରାହୁ କାର୍ମିକ ଅବଷ୍ଟାକଲ ସୃଷ୍ଟି କରନ୍ତି, ଆଉ କ୍ଷମା ପ୍ରଦାୟିନୀ ମା କାର୍ମିକ କଷ୍ଟରୁ ମୁକ୍ତି ଦିଅନ୍ତି। ମନ୍ତ୍ର ହେଲା ଓଁ ଦେବୀ ମହାଗୌରୀ ନମଃ।